जय जगन्नाथ जय जगन्नाथ जय जगन्नाथ। पंचविंश अध्याय 25 प्राचीन बरही पासे नारद मुनि जाई पुरंजनर कथा छळे अनेक ज्ञान बुझाइले मैत्रेय उवाच शुणसु मने विदुर हेमंते महेश ठाकुर कृपा जे कले से मानकु कहिले रुद्र गीता ताकु से सर्वे हरस होइले विधाने शिवंकु पूजिले ताहाकु देई दीब ज्ञान शिव होइले अंतर्ध्यान से दश बाई प्रचेतस ज्ञान रे होइले हरस बुढ़ीण समुद्र सलिले से घोर तपस्या निश्चले अयुत संवत्सर शेष तप साधिले भाई दश रहिले षड रिपुमारी मन पवन हृदय धरी नित्य पढ़ती रुद्र गीता तपे होइले ऊर्ध्वरेता तदंते शुण हे विदुर से जे प्राचीन्यनुपवर राज्य करई विवेक स्वभावे अज्ञानी कामुक हिंस्रक कर्म जानी तार मने चिंतति मुनिवर ए मई पति पृथु वंश ए कर्म मार्गे गला नाश विप्रवचने भ्रम हेला अनेक पशु बध कला निर्दोष जीव यज्ञ मारी से तार नुहई बहिरी दुर्लभ जन्म कला नाश क्रमे होइला ज्ञान भ्रंश हेमंत स्मरी दया चित से मुनि सत्व रे आगत से सर्व घटे दया पर आध्यात्म विद्या ज्ञान सार करुणा करी से राजा को दर्शन देले आसी ताकू मुनि की देखी राजन उठिला आसन तेजिन सत्वरे करी नमस्कार आनंदे पूजिला पयर आसने बसाइला नेई पाद कमल देला दोई तार भक्ति भावे तोष से मुनि बर हेले बस कहती तार दया बही बनुप तोर ज्ञान नाही तू कर्म मार्गे देलुहीन बियर्ते गला तोर दिन निरते कर्म निमजिलु तू आत्मा हित न जानिलु जे कर्म मोक्ष मार्ग आनी तू ताहा श्रेय प्राय मणि जे संग दोषे ज्ञान खये बुझी तू न पारिलु राये तू अति स्नेह तो ही बध जे अंग संग दोष धर्मवाद ता शुणी भये नृपमणि वज्र निर्गात प्राय मणि उछने कहई नुपति बहुमुनि मुझे मूढ़मति विषय जड़े मोहई मुमूढ़ ज्ञान न जानई जेबे ओइला मरईते मो भाग्य बसे दयाचिते जेणु तुम्बर दर्शन हरई विषय बंधन एगर जड़ कर्म मर सुज्ञान दाने दूर कर जेणे नोहिब कर्म बद होइब मोक्ष मार्ग साध्य तुम्बे संसार प्राणी हिते भ्रमण करुथा नित्य अव्यक्त गति जे तुम्बर
ଦେବ ମାନବେ ଅଗୋଚର ବମୁନି ମୁମୁଢ଼ ଦୁର୍ମତି ତାରା ତ ନୟ ସ୍ନେହ ମାତି ଏଣୁ ନୋହିଲା ଜ୍ଞାନ ସଦ ରାଜବିଭୂତି ମଦେ ଅନ୍ଧ ଇନ୍ଦ୍ରିୟ ରସ ଭୋଗ ମୁହିଁ ନିର୍ବନ୍ଧେ ଛାଡ଼ି ନ ପାରଇ ଯେବେ ସୁଦୟା ତୁମ୍ବ ଚିତେ ଗୋର ବନ୍ଦନୁ ଫେଡ଼ ମତେ ଏମନ୍ତେ ରାଜା ବାକ୍ୟ ଘେନି ଅତି ଆନନ୍ଦେ ଦେବ ମୁନି କହନ୍ତି ଚିତ୍ତେ ଦୟା ବହି ଶୁଣ ପ୍ରାଚୀନ ପୁଣ୍ୟ ଦେଇ ତୁ କର୍ମ ଜ୍ଞାନେ ବିଶାରଦ ତେଣୁ ହୋଇଲୁ କର୍ମବଦ୍ଧ ତୁଜେ ଜଗତ ପ୍ରଜାପତି ଏ ଯଜ୍ଞ କର୍ମେ ଦୃଢ଼ମତି ଯେ ପୂର୍ବ ପୁଣ୍ୟ ତୋର ଥିଲା ଏ ଯଜ୍ଞ କର୍ମେ ନଷ୍ଟ ଗଲା ତୁ ବିପ୍ର ବାକ୍ୟ ହେଲୁ ଅନ୍ଧ ଅନେକ କଲୁ ପୌଷବଦ୍ଧ ଓ ଦୋଷ ଜୀବ ଯଜ୍ଞ ମାରି ସେ ତୋର ନୁହଁ ବୈରୀ ତୁ ରାଜା ଏଡ଼େ ଅବିବେକ ଦୟା ନ ବସିଲା ତିଳେକ ଏ ପଶୁ ଗଣ କୋପ ବହି ତ ମୃତ୍ୟୁ ବାଟ ଛନ୍ତି ଚାହିଁ ସେ ତୋତେ ନିଶ୍ଚୟ ବି ନାସିବେ ତୁ ନୂପ ବୋଲି ନ ଡରିବେ ତୁ ପୀଡ଼ା ଦେଉଅଛୁ ଯେତେ ସେ କୋପେ ସୁମରନ୍ତି ନିତ୍ୟ ତାହାଙ୍କ ଯାଏ ନାହିଁ କ୍ରୋଧ ଦୁଃଖ ଦେବାକୁ ତାଙ୍କ ସଦ ତୋତେ ପାଇଲେ ପର ଲୋକେ କାଟି ଭଖିବେ ଏକେ ଏକେ ତାହାଙ୍କ ଶୃଙ୍ଗ ତୀକ୍ଷ୍ଣ ଦାର ସେ ଲୌହ ସମାନ କୋଠର ସେ ଶୃଙ୍ଗେ ତୋ ଦେହ କାଟିବେ ତେବେ ସେ କ୍ରୋଧ ଉପେକ୍ଷିବେ ଆମ୍ଭେ ଦେଖିଲୁ ସ୍ୱର୍ଗ ପତେ ତୋ ପ୍ରତି ଆଶା ପଶୁଜୁତେ ଦଶ ନେ ଅଦର କାମୁଡ଼ି କୋପେ କରନ୍ତି ଘରରଡ଼ି ଦଶ ନ ଧରିବି କରାଳ ଖୁରେ ଖୋଳନ୍ତି ମହିପାଳ ସେ ତୋତେ ପାଇଲେ ରାଜନ କରିବେ ଅବଶ୍ୟ ଭୋଜନ ତାହାଙ୍କ ମୁଖରେ ରାଜନ ପଢ଼ିକେ ପାଇବ ଜୀବନ ଆମ୍ଭେ ଦଏ କ୍ଷୀଣ ଭୟ ଚିତେ ଶୀଘ୍ରେ ଅଇଲୁ ତୋର ହିତେ କହିଲୁ ସତ୍ୟ ନିରାଧାର ଏ ମିଥ୍ୟା ନୁହେଁ ନୃପବର ଯେବେ ସଂଶୟ ତୋର ଚିତେ ପ୍ରତ୍ୟକ୍ଷ ଦେଖାଇବା ତୋତେ ଏମନ୍ତ କହି ମୁନିବର ଯୋଗ ନିଦ୍ରାରେ ତା ଶରୀର ହରିଲେ ମନ ବୁଦ୍ଧି ଜ୍ଞାନ ତକ୍ଷଣେ ନୃପତି ଅଜ୍ଞାନ ଯେ ଯୋଗ ନିଦ୍ରାର ସ୍ୱପନେ ପ୍ରବେଶ ଯମର ଭୁବନେ ଦେଖିଲା ତଇଁ ନୃପଗଣେ ଦୁଃଖିତ ବିବିଧ କାରଣେ ଯେ ଯାହା ଭାବି କର୍ମ ଦ୍ୱାରେ ପୀଡ଼ନ୍ତି ଯେ ଶତ୍ରୁ ଯାହାରେ ଯେ ଶସ୍ତ୍ରେ ଯାକୁ ଯେ ବା ମାରି ସେ ରୂପେ ଯେ ଶସ୍ତ୍ରେ ଯାକୁ ଯେ ବା ମାରି ସେ ରୂପେ ଶୃଙ୍ଗଛନ୍ତି ଧରି ଗଦା ମୁଦ୍ଗର ଶିବର କୁନ୍ତ କୁଠାର ଶକ୍ତି ଶୂଳ ଏ ଆଦି ଶାସ୍ତ୍ର ନାନା ମତେ ପ୍ରକୋପେ ପ୍ରହାରନ୍ତି ନିତ୍ୟ ଯେ ଯାର ଶତ୍ରୁ କର୍ମ ଦ୍ୱାରେ ସୁମରି ଦଣ୍ଡ ଦିଅନ୍ତି ତାରେ କେ ବୃକ୍ଷ ବାନ୍ଧି ନ ପିଟନ୍ତି
କେବଳେ ତୋଳିକ ଛାଡ଼ନ୍ତି ଅଧବଦନେ ଊର୍ଦ୍ଧ୍ୱେ ପାଦ। ଏ ଆଦି ଅଶେଷ ବିଷାଦ ନାନା କଦର୍ଥନେ ପୀଡ଼ନ୍ତି ପ୍ରକୋପ ନୟନେ ଚାହାନ୍ତି ଅଧର ଚାପି ଦନ୍ତ ଭିଡ଼ି କୋପେ କରନ୍ତି ଘୋର ରଡ଼ି ପଶୁଙ୍କ ଦଣ୍ଡ ଉପତାପେ ଉଚ୍ଚେନ ରୋଦନ୍ତି ଅଧିପେ ଦୁଃସହ ଦୁଃଖେ ଭये ଛନ ସ୍ରବିତ ମୂତ୍ର ଦ୍ୱାର ମାନ। ତା ଦେଖି ପ୍ରାଚୀନ ଉପରାଣ ବये ଉତ୍ସର୍ଗ ପଞ୍ଚପ୍ରାଣ ଭ୍ରମ ହୋଇଲା ତାର ମତି ପଳାଇ ଲଢ଼ଇ ନୃପତି ଯାଜଗେ ବଧ ପଶୁ ଗଣେ ତାକୁ ବେଢ଼ିଲେ ତତ୍କ୍ଷଣେ ନିଜ ଶତ୍ରୁକୁ ପାଇ କୋପେ ବେଗେ ବଖିଲେ ক্ষুধা ତାପେ ବୃକ ସମୂହ ମୃଗେ ଜେନେ ରାଜାଙ୍କୁ ବେଢ଼ିଲେ ତେସନେ ଆବୋରି ସତେ ପୁର କରି ଏକ ଆରେକ ବଳେ ଧରି ଦଶନେ ଧରି ଓଟାରନ୍ତି ଏକ ଆରକେ ମୁଖେ ନିଅନ୍ତି ଦୁଃସହ ଦୁଃଖ ସେ ରାଜନ ବ୍ୟାକୁଳେ କରଇ ରୋଦନ ନିର୍ଦ୍ଦୟ ପଶୁ ଦୁଷ୍ଟପଣେ ମାଂସ ଭଖନ୍ତି ଅନୁକ୍ଷଣେ ଭକନ୍ତି ଅସ୍ଥି ଶେଷ ଯାଏ ଯାବତ କ୍ରୋଧ ଶାନ୍ତି ନୁହେଁ ତଦନ୍ତେ ଅନ୍ୟ ପଶୁ ଗଣେ ବେଢ଼ି ଯେ ଭକନ୍ତି ତକ୍ଷଣେ ମାୟାରେ ପୁନରପିକାଏ ପ୍ରକାଶେ ପୂର୍ବତନୁ ପ୍ରାୟେ ଦୁଃସହ ଦୁଃଖେ ସେ ନୃପତି ଭୟେ ପଳାଏ ଚଉକତି ତେଣେ ଗୋଢ଼ାନ୍ତି ପଶୁ ଗଣେ ବେଢ଼ି ଭକ୍ଷନ୍ତି ଜଣେ ଜଣେ। ଏମନ୍ତେ ଦୁଃଖ ମୋ ଆଗରେ ରୋଦନ କରେ ଉଚ୍ଚ ସ୍ୱରେ ତାର ରକ୍ଷକ କେହି ନାହିଁ ଶତ୍ରୁ ସମୂହେ ପୀଡ଼େ ଦେଇ ସବଏ ବଳଇ ରାଜନ ନିଶ୍ଚୟ ନାଶିବ ମୋ ଜୀବନ ଏମନ୍ତେ ଭାଳନ୍ତି ଆକୁଳେ ମୁନି ଜାଣିଲେ ଯୋଗ ବଳେ ଏମିଥ୍ୟା ଭୟେ ନୃପଚ୍ଛନ୍ନ ଅବଶ୍ୟ ଛାଡ଼ିବ ଜୀବନ ତକ୍ଷଣେ ଭୟୁ ମୁନିବର ହରିଲେ ଯୋଗ ନିଦ୍ରା ତାର ତକ୍ଷଣେ ସ୍ୟାଜ୍ଞାନ ଲଭିଲା ବିହଳେ ସତ୍ୱରେ ଉଠିଲା ମୁନିକି କୋଳାଗ୍ରତ କରି ସେମିଥ୍ୟା ଭୟେ ନୃପ ଡରି ଏ ଦୁଷ୍ଟ ପଶୁ ଭୟଙ୍କର ନିଶ୍ଚୟ ଭକ୍ଷିବେ ମୋ ଶରୀର ଏମନ୍ତ କହି ସେ ରାଜନ ଉଚ୍ଚରେ କରଇ ରୋଦନ ମତି ବିଭ୍ରମ ଦେଖି ତାର କହି ବୋଦନ୍ତି ମୁନିବର ଏମିଥ୍ୟା ଭୟେ ତୁ ରାଜନ ବିଅର୍ଥେ ହେଉ କିମ୍ପାଚ୍ଛନ୍ନ। ଏବେ ପ୍ରତ୍ୟକ୍ଷ ଦେଖରାଏ ନୟନେ ଫେଳି ତୁ ନିର୍ଭୟେ ଯେ ଘୋର ଭୟ ପୀଡ଼ା ତୋତେ ଅଜ୍ଞାନେ ଦେଉଥିଲେ ସତ୍ୟ ଅଦୃଶ୍ୟ ହେଲେ ଆମ୍ବଡରେ ତୋ ଅନ୍ତେ ପୀଡ଼ିବେ ସେ ପୁରେ ତୁ ଦୁଃଖ ଦେଇ ଅଛୁ ଯେତେ ଅବଶ୍ୟ ସେଉ ଦେବେ ତୋତେ ଶୁଣି ସଭ୍ରମେ ନୃପରାଣ ବୋଲେ ମୁନିକି ରଖ ପ୍ରାଣ ଏ ଯେତେ ଦୁଷ୍ଟ ପଶୁ ଘର କି ରୂପେ ଏତି ମୁନି ସ୍ଥାର ତୁମେ ସର୍ବଜ୍ଞ ସର୍ବଜାଣ କହିବା ଏଥିର କାରଣ ଏମନ୍ତ ଶୁଣି ମୋ ଆରୁଷି ରାଜା ବିଭ୍ରମେ ମନ୍ଦେ ହସି ଶୁଣ ସୁମନେ ନୃପବର କହିବା ଏଥିର ବିଚାର
एबे तू छाड़ सुत बीत तारा बंधुर स्नेह चित अष्टव ऐश्चर्य भोग जेते ए राज विभूति सहिते ए सर्व तेजी कृष्ण पादे एकांते बजाओ प्रमादे तेबे हत्या दुख गोर बेगे छाड़ी बनू पवर एबिने तोर अन्य गति अपरे न देखी नृपति ता शुणी बोलई राजन बमुनि मुमुड़ ज्ञान ए पुत्र द्वारा स्नेहवती इंद्रिय बगर से मती ए आदि गृह वस्तु जेते मु छाड़ी पारिबी के मते उपाय थिले मुनिवर कही अज्ञान दूर करम ताबाके हसी मुनि तोष कहवा तोते इतिहास श्रवणे एब तोर ज्ञान से पुरंजनर आख्यान ए घोर भय स्नेह तोर श्रवण बेगे बधुर से पुरंजन एक राजा पूर्वे से थिला मो हाथे जा अज्ञान नाम चेष्टा जार्य एमते सखा थाई तार से निज सखा परिहरी इंद्रिय बगेई चाकरी निरते भावे अनुदिन इंद्रिय बसे होई चन्न से राजा पृथ्वी ब्रह्मई उत्तम स्थान से इच्छई न जाई निज रूप स्थिति विषाद मन से नृपति जाबत पूरा मही तले से राजा देखई निरले ता निज काम पूर्ण नोही से राजा संतते ब्रह्मई एमते एकांत ब्रह्मते गला से हिमालय पते से गिरी दक्षिण भागरे प्रवेश होइला सदीरे सुदिव्य पुरत हितिला से राजा संतोष देखिला नाना लक्षण विराजई से नव द्वारे शोभा पाई से पूरे पाचेरी शोभन ता चौ पासे पवन गृहादि अटाली शोभंती परीक्षा तृण विराजंती हेम हेमर जत लौ शृंग विचित्र बने नाना रंग रत्न समूहे विराजंती शुभ्र सुंदर पुर कांति नीलादि स्फटिक पोएला मोती मरकत आदि शिला निर्मित हेममय स्थली कांति समूहे अति जली से पूरा दक्षिण नृपति किए द्वितीय भगवती सभा सत्वर राज बाट पशा खेलन स्थान आट विश्राम स्थान प्राणी कर ए आदि अछि जे मंदिर पताका शये नाना विध शुभ सुंदर शये वेद से पूरा बाह्य उपवन शोभित नाना द्रुम मान पुष्पित सरबोर सई विहंग कुल कुजे जई निर्म हिम निर्झर बिंदु जग कुसुमाकर वायु बेगम प्रचले दल बिटपीरे
ସାରସୀ ତଟ ସମ୍ପଦରେ ନାନା ବର୍ଣ୍ଣର ମୃଗମାନେ ବିହରୁଛନ୍ତି ଉପବନେ। ଜଇଁ କୋକିଳ ଡାକୁଛନ୍ତି କିବା ସେ ପାନ୍ଥକୁ ଲୋଡ଼ନ୍ତି। ହେମନ୍ତେ ନାନା ଜୀବ କୂଳେ କ୍ରୀଡ଼ନ୍ତି କାମ ମତ ଭୋଳେ। ସେ ଦିବ୍ୟ ପୁରେ ରାଜନ କହିବା ଅପର ବିଧାନ। କାମିନୀ ରତ୍ନ ସେ ଉପରେ ଆସିନ ଥିଲା ଶୋଇଚାରେ। ରମଣୀ ରତ୍ନ ସେଉବାଳା ତାହାକୁ ନୃପତି ଦେଖିଲା। ସଙ୍ଗେ ତା ଦୋଷ ପରିବାରି କେନିଳ ଆସିଛି ସୁନ୍ଦରୀ। ଭୃତ୍ୟମାନକେ ଏକ ଏକେ ସଙ୍ଗତେ ସତ ସୁନାଇକେ। ପଞ୍ଚମସ୍ତକ ଏକ ଅଛି ସେ ନାରୀ ଦ୍ୱାରେ ପାଳେ ଅଛି। ସେ କାମ ରୂପୀ ଦିବ୍ୟ ନାରୀ ବିବାହ ନୋହିଛି ତାରି। ତେଣୁ ସେ ସ୍ୱାମୀ କି ସଂଖୋଳେ ତା ଯୋଗ୍ୟ ବର ହିଁ ନ ମିଳେ। ଲାବଣ୍ୟ ସମୂହେ ତରୁଣୀ କେତ ନିର୍ମାଣିଲା ନ ଜାଣି। ସୁସଞ୍ଚନା ସାଧନ୍ତପତି ଯେନେ ସୁନ୍ଦର ଗଜମତି। ଅରୁଣ ବିମ୍ବାଧର ରାଜେ ପକ୍ୱଡାଳିମ୍ବ ବୀଜ ଗଞ୍ଜେ। ଅରୁଣ ପଙ୍କଜ ଲୋଚନ ସୁଧାଂଶୁ ଆନନ୍ଦ ଶୋଭନ। ସୁଚାରି ଭ୍ରୁଭଙ୍ଗ ସୁନ୍ଦର ଅତନୁ ଚାପ ପଟାନ୍ତର। ଦଗ୍ଧ ଆଟକ ସୁକୋପଳ ଅଳକାପତି ସୁନିର୍ମଳ। ତା ପ୍ରତି ଲକ୍ଷଣେ ଶୋଭନ ନ ଦେଖି ଏତିନି ଭୁବନ। ଶ୍ରବଣେ କୁଣ୍ଡଳ ଜଲକେ ତୁଳନା ନାହିଁ ତିନି ଲୋକେ। କନକ ମେଖଳା ନିତମ୍ବୀ ଚାରୁ ସୁସଞ୍ଚତାର ନାଭି। ଗମଇ ମତ ଗଜଠାଣି ଚରଣେ ନୂପୁର ବାଜେଣି। କନା ବିରାମ ସୁମଧୁର ଶ୍ରବଣେ କାମ ଦର୍ପର। ରତ୍ନ ସମୂହେ ଝଟକନ୍ତି ପତେକି ଦେବତା ଗମନ୍ତି। ସେ ନବ ଯୌବନ ଶୋଭିନୀ ସମବର୍ତ୍ତୁଳ ପୀତସ୍ତନୀ। ତା ବସ୍ତ୍ର ଅଞ୍ଚଳେ ଢାଙ୍କନ୍ତି ଚଳଇ ଯେନେ ଗଜପତି। ଅପାଙ୍ଗ ବିଷମ ବିଶିଖ ବୁରୁକ ମାଣେ ସନ୍ଧିଲାଖ। ରାଜାକୁ ସତ୍ୱରେ ବିନ୍ଧିଲା ତକ୍ଷଣେ ନୃପମ ଗଲା। ସେ ବୀର ଲଜ୍ଜା ପାଇ ମନେ ନାରୀ କି ପଚାରେ ଅଜ୍ଞାନେ। ବୋ ସଖୀ ନାମ ଗୋତ୍ର ତୋର କହ କି ଅର୍ଥେ ବନ ଗୋର। ଭ୍ରମଣ କରୁଛୁ ସୁନ୍ଦରୀ ସୁର ମୁନିନ୍ଦ୍ର ମନୋହାରୀ। ଏ ଦିବ୍ୟ ପୁର ଉପବନେ କହ କି ଅଛି ତୋର ମନେ। କି ନାମ ଦାମ କି କାରଣ ବିହରୁ ଏ ଗରୁ କାନନ। ମୋ କାମ ଶତ୍ରୁ ବିନାଶନେ ସଦନ ତେଜିଏ ବିପିନେ। ମୁଁ ନିଶ୍ଚେ ଜାଣିଲ ହିଁ ତୋତେ ସୁଗୁଣ ଘେନି ମୋର ହିତେ। ଏ ପୁରେ କର ତୁ ବିହାର ମୁଁ ଯେ ତୋହର ପରିଚାର। ବୋ ସଖୀ ଏତ ସଖୀ ଜନ କହ କାହାର କିସ ନାମ। ଏ ଦଶ ଏକୁ ଏକ ଶୋଭା ଏ ତୁମ୍ବ କି କରନ୍ତି ସେବା। ଏ ସର୍ପ କେ ତୁମ୍ବ ଚାମୁର ପଞ୍ଚମସ୍ତକ କିମ୍ବା ତାର। ଏହାଙ୍କ ନାମ କର୍ମ ଯେତେ ବୋ ସଖୀ କମ ଅଗ୍ରତେ।
ମତେ ତୁମ୍ଭେ କି ଲଜ୍ଜା ରୂପ ଧରି ଧର୍ମପତି କି ଅନୁସରି କିଏ ବା ତୁମ୍ଭେ ଗୋ ଭବାନୀ ଶଙ୍ଖଳୁ ଅଛ ଶୂଳ ପାଣି କିଏ ବା ତୁମ୍ଭେ ପଦ୍ମାଳୟା ଲୋଡୁଛ ପତି ପଦ ଛାୟା ତୁମ୍ଭେ କି ଅଟ ଅରୁନ୍ଧତୀ ବାଛା କି କର ନିଜ ପତି ବସଖୀ ତୋର ରୂପ ପ୍ରଭା ଦେଖି ଟଳିବେ ସୁର ଦେବା ତୋର ଚରଣେ କାମି ଯେତେ ଆଶ୍ରିତ ପୂର୍ଣ୍ଣ କାମ ତେବେ ଅଶେଷ ସୁଖ ସେ ଲଭନ୍ତି କାମାଦି ଶତ୍ରୁ ନିବାରନ୍ତି ମୁନି ମୋହିନୀ ରୂପ ଧରି ଏକାନ୍ତେ ବ୍ରହ୍ମତୁ କିଶୋରୀ ତ ଗୁଣ କୀର୍ତ୍ତି ପ୍ରଭା ଚାହିଁ ଦେବତା ପ୍ରାୟ ମୁଁ ମଣଇ ଭୂମିରେ ନ ଚାଲେ ଦେବତା ଏଣୁ ମୋ ମନେ ଗୋରୁ ଚିନ୍ତା ତୋ ଗୁଣ ବର୍ଣ୍ଣ ବଇଁ କେତେ ତୋ ସମ ନାହିଁ ଏ ଜଗତେ ଏବେ ନିଶ୍ଚୟ ମୋତେ ଘେନି ଏପୁରେ ବିୟର କାମିନୀ ତୋହର ଇଚ୍ଛା ଭାବ ସ୍ମିତ ଏକାମୀ ଜନକୁ ପୀଡ଼ିତ ଅନଙ୍ଗ ସରବାଦ୍ୟ ମୋତେ ମୁଁ ପେଡ଼ି କହିଲି ତୋତେ ତୁ ଅନୁଗ୍ରହ ମୋତେ କର ଏକାମ ଅଗ୍ନି ମୋ ନିବାର ମୁଁ ଦଇ ସେ ତାପେ ମରୁଛି ତୁ ଶାନ୍ତି କର ଗୋ ମୃଗାକ୍ଷୀ ସଖୀ ତୋ ରୁଚିର ଆନନ ଶୁଭ୍ର ସୁନ୍ଦର ସୁଲୋଚନ ଅଳକା କପଳେ ଝଲକେ ଟେକିଣ ନ ଚାହୁଁ ସଳଖେ କହ ତୁ ମଧୁର ବଚନ ନିଶ୍ଚୟ ମୋ ଗଲାଟି ଜୀବନ ତୁ ଲଜ୍ଜା ଭରେ ନ ଚାହୁଁଛୁ ବସଖୀ ପ୍ରାଣେ ତୁ ମାରୁଛୁ ତୁ ହସି ସୁମଧୁର ଭାଷ ମୁଁ ନିଶ୍ଚୟ ହେବି ତୋର ଦାସ ଅନେକ ବିନୟ ବଚନ ସେ ନାରୀ ବସେ ପୁରଞ୍ଜନ ହେନୁ ପତୋର ପ୍ରାୟ ସେଇ ସ୍ଥିରୀରେ ବସ କଲା ଦେଇ ପ୍ରଭୁତ୍ୱ ପଣ ସେ ତେଜିଲା ତାବ ସେ ଜ୍ଞାନ ପାଶୋରିଲା ସ୍ଥିରୀର ବସ ଯେଉଁ ପ୍ରାଣୀ ତାକୁ ମନୁଷ୍ୟ ନ ଗଣି ସେ ଅଶ୍ଵ ବିଡ଼ାଳ ଗର୍ଭ ଗର୍ଦ୍ଧର୍ବ ତାର ସମାନେ ସେଉ ଜୀବ ପଣ୍ଡିତ ବୋଲି ନ ଗଣି ସ୍ତ୍ରୀ ସ୍ୱବଶ ଯେତେ ପ୍ରାଣୀ ବନୁପ ମନେ ତୁ ବିଚାର କାହିଁ ପଣ୍ଡିତ ଜ୍ଞାନ ତାର ଏମନ୍ତେ ସେ ପୁରଞ୍ଜନ ବୋଧିଲା ଚାଟୁ ବାକ୍ୟ ମନ ସନ୍ତୋଷ ଲଭିଲା ତରୁଣୀ ତାର କାର୍ପଣ୍ୟ ବାକ୍ୟ ଶୁଣି ସେ ନାରୀ ବୁଝିଲା ମନର ଏକାମେ ହୋଇଛି ଅସ୍ଥିର କହେ ଲଳିତ ସୁବଚନ ଶୁଣ ଏ ବୀର ପୁରଞ୍ଜନ ଆମ୍ଭର ଭର୍ତ୍ତା କେହି ନାହିଁ ବିହରୁ ଏ ପୁରରେ ରହି ସ୍ୱନାମ ଗୋତ୍ର ତ ନ ଜାଣି ଏତନୁ କେ ଅଛି ନିର୍ମାଣୀ ଏତେକ ଜାଣୁ ଆମ୍ଭେ ମାନେ ସକଳ ଅଛୁ ଏ ଭୁବନେ ଅପରେ ନ ଜାଣୁ ନା କିଛି ଏ ପୁରେ କେ ମୋତେ ରଖିଛି ଦେଖ ଏ ଯେତେ ପରିଜନ ଏ ମୋର ନୁହନ୍ତି ଅଭିନ୍ନ ଏହାଙ୍କ ନାମ କର୍ମ ଗୁଣ ବୁଝିଲ ଶୁଣନୁ ପରାଣ ମୁଁ ଯେବେ ନିଦ୍ରା ଗତେ ହୋଇ ଏ ସର୍ପ ପୁର ଜଗିଥାଇ ଏ ଆମ୍ବ ପାଳକ ପୁରର ସକଳ କାର୍ଯ୍ୟରେ ତତ୍ପର କରନ୍ତି ଆମ୍ବ ଅନୁମତେ ଯେ ଭୋଗ ବାଛା ଯା ରଚିତେ
ସେ ଶୁଭ ଫଳ ଦେଇ ବିଧି ନିଷେଧ ମାର୍ଗ ନେଇ ଏଣୁ ଆତ୍ମିକ ପ୍ରିୟ ମୋର ଯେଣୁ ଏ ସେବେ ନିରନ୍ତର ଏହାର ବେନି ପତ୍ନୀ ନାମ ପ୍ରବୃତ୍ତି ନିବୃତ୍ତି ରାଜନ ପ୍ରବୃତ୍ତି ପତ୍ନୀ ନାମ ଯାର ସେ ସେବେ ପ୍ରବୃତ୍ତି ମାର୍ଗର ନିବୃତ୍ତି ନାମେ ଯେ ଯୁବତୀ ସେ ଧର୍ମ ମାର୍ଗେ ସେବେ ପତି ସେବେ ନାରୀଙ୍କ କୁମାର କେ ସାଧୁ କେ ବାଦୁରାଚାର ଏ ଯେତେ ପ୍ରବୃତ୍ତି ନନ୍ଦନ ଯେ କାମ କ୍ରୋଧ ଅଭିମାନ ଅଜ୍ଞାନ ଲୋଭ ମୋହ ହିଂସା ବିବାଦ ତର୍କ ମିଥ୍ୟା ଭାଷା ଅପରେ କହିବ କେତେ ଏ ଆଦି ପୁତ୍ରେ ଛନ୍ତି ଯେତେ ଏ ସର୍ବେ ଧର୍ମରେ ବିବାଦୀ ପିତୃ ସେବନ୍ତି ନିରବଧି ଅଧର୍ମ ମାର୍ଗେ ନିରନ୍ତର ସେବା ସେ କରନ୍ତି ପିଅର ଯେ କାମ ଭୋଗେ ତୁମ୍ଭ ଇଚ୍ଛା ସେ ଦେଇ ପୁରାଇବେ ବାଞ୍ଛା ଏଣୁ ଏ ତୁମ୍ଭ ସଙ୍ଗେ ଥିବେ ସେବାଦି କର୍ମରେ ତୋଷିବେ ଏହାକୁ କ୍ଷଣେ ନ ଛାଡ଼ିବ ଆମ୍ଭର ଯେବେ ଦୟା ଥିବ ଏ ଯେତେ ନିବୃତ୍ତି ନନ୍ଦନ ଦୟା ବିବେକ ଧର୍ମ ଜ୍ଞାନ କ୍ଷମା ସନ୍ତୋଷ ଧୀର ଶାନ୍ତି ଏ ଅନୁକ୍ରମେ ଯେତେଛନ୍ତି ଅଧର୍ମ ମାର୍ଗେ ଏ ଦାରୁଣ ଇଚ୍ଛନ୍ତି ପିତାର ମରଣ ଏ ନିଶ୍ଚୟ ମାରି ନିଜ ତାତ ରଖିବେ ପିତୃର ପିତାନ୍ତ ଏଣୁ ଆଙ୍କୁ ପ୍ରତ୍ୟଜୀବ ବଗାଦି ବାଛା ଯେବେ ଥିବ ଏ ଦୁଷ୍ଟ ଅଧର୍ମ ନାଶନ୍ତି ବଗାଦି ସୁଖ ନ ଦେଖନ୍ତି ଯେ ପିତୃ ବଧେ ଛିଦ୍ର ବାଛା ତୁମେ ପାଇବ କାହିଁ ରକ୍ଷା ତୁମେ ନ ଜାଣ ପୁରଞ୍ଜନ କେ ସାଧୁ କେ ଅବା ଦୁର୍ଜନ ଆମ୍ଭର କହିବା ଉଚିତ ତୁମେ ଯେ ଆମ୍ଭ ନିଜ କାନ୍ତ ସ୍ୱାମୀ କପଟି ଯେ ବାନାରୀ ସେଠି ଅଜ୍ଞାନୀ ବେବିଚାରୀ ତୁମେ ଯେ ଭୋଗାଦି ଈଶ୍ୱର ଇଚ୍ଛା ସଂଯୋଗେ ଭୋଗ କରମ୍ ଏ ସର୍ବେ ଭୋଗ ବିନାଶିବେ କାମାଦି ବାଛା ଏ ନ ଦେବେ ଏ ଆଙ୍କ ସଙ୍ଗତେ ରାଜନ ପଡ଼ି ହୋଇବ ଭୋଗହୀନ ଏ ପୁରେ ଭୋଗ ପାଞ୍ଚାଜାର ଏ ସଙ୍ଗ ନୁହେଁ ନୂପବର ଏ ସଙ୍ଗ ବେଗେ ପରିହରି ନିଶ୍ଚିନ୍ତ ଏ ପୁରେ ବିହରି ଏବେ ଆମ୍ବର ସଙ୍ଗେ ତୁମ୍ଭେ ସୁକୃତ କରିର ଦମ୍ବେ ସେ ନାରୀ ବାକ୍ୟ ନୂପମଣି ଅଜ୍ଞାନେ ମଜିଲା ନ ଜାଣି ଅଜ୍ଞାନ ମାର୍ଗେ ଚିତ ଦେଲା ସ୍ୱପର ଭେଦ ବୁଦ୍ଧି କଲା ତାର ସ୍ୱବଶେ ନେଲା ଦିନ ଅଜ୍ଞାନ ପୁରୁଷ ଯେସନ ବସଖୀ ଯାବତ ଏ ପୁରେ ଥିବି ତ ଆଜ୍ଞା ଅନୁସାରେ ଶୁଣି ସନ୍ତୋଷେ ସେ ସୁନ୍ଦରୀ ରାଜାକୁ ଘେନିଲା ଆଦରି ଏ ନୃପ ଶୁଣ ପୁରଞ୍ଜନ ଏ ମୋର ଯେତେ ପରିଜନ ସୁସେବା କରିବେ ନିରତେ ଯେତେକ ବାଞ୍ଛା ତୁମ୍ଭ ଚିତେ ଏ ସର୍ବେ ନିତ୍ୟ ନିୟୋଜିବେ ତୁମ୍ଭକୁ କ୍ଷଣେ ନ ଛାଡ଼ିବେ ଭଜିବେ ଯେ ଜାନି ଜସ୍ଥାନେ ନିର୍ଭୟ ଚିତ୍ତେ ତୋ ସମନେ ଏମନ୍ତେ ପ୍ରବୋଧ ବଚନ କହିଣ ତୋଷିଲା ରାଜନ ତା ବାକ୍ୟେ ରାଜା ବିମୋହିତ କନ୍ଦୁକ ପ୍ରତିମା ଯେ ମନ୍ତ ତା ବସସ୍ତବେ ଚାଟୁ
ବାଣୀ ବକା ମନଳ ଉଦ୍ଧାରିଣୀ ପ୍ରମଦାକୁଳ ମଧ୍ୟ ସାର ତୋତିଲେ ନାହିଁ ପଟାନ୍ତର ତୋ ରୂପ ନିର୍ମାଣୀ ଲାଭି ଦେଖି ଅନଙ୍ଗ ଚିତ୍ତ ମୋହି ତୁ କାମ ଶତ୍ରୁ ବିନାଶନେ ଓଇଲୁ ଏ ମର୍ତ୍ତ୍ୟ ଭୁବନେ ମୋହର ତୁଲେ କାମି ଯେତେ ନିସ୍ତାର ଏବେ ଜଗତେ ଭୋସ୍ତିରି ରତ୍ନ ସୀମନ୍ତିନୀ କେତୁମ୍ବ ପିୟର ଜନନୀ କହତା ହାଙ୍କ ନାମ ଗୁଣ ଶ୍ରବଣେ ମୋର ନିସ୍ତାରଣ ତା ବାକ୍ୟ ଶୁଣି ନ ହରସେ ସେ ନାରୀ କହେ ମନ୍ଦ ହାସେ ଶୁଣ ଏ ଦେବ ପୁରଞ୍ଜନ କହିବା ପୂର୍ବର ବିଧାନ ଆମ୍ବର କେବାତା ତମାତ ନ ଜାଣି ଜନ୍ମର ଚରିତ ତୁମ୍ଭ ଆମ୍ବର ଦେହଧାରୀ ସଚରାଚର ଆଦି କରି ଏ ପଞ୍ଚଭୂତ ଦେହ ଯେତେ କେ ଜାଣି ପାରେ ତା ତଦନ୍ତେ ଯେସନେ ତୁମ୍ଭେ ନୂପରାଣ ନ ଜାଣି ଜନ୍ମାଦି କାରଣ ଆମ୍ବର ଏଣେ ନାହିଁ ଜ୍ଞାନ ବିବେକ ବୁଝିଏ ରାଜନ ତୁମ୍ଭେ କି ନ ଜାଣ ତୁମ୍ଭକୁ ଏ ବାଦ ପଚାରେ ଆମ୍ବକୁ ଏକଇ ଆତ୍ମା ବେନିଅଂଶ ପ୍ରକୃତି ବେଦେ ବହୁ ଦୃଶ୍ୟ ଈଶ୍ୱର ସ୍ୱଇଚ୍ଛା ବିହରେ ପ୍ରକୃତି ବେଦେ ସୃଷ୍ଟି କରେ ଏ ଜ୍ଞାନୀ କେ ଜାଣେ ତଦନ୍ତ ଏ ମାୟା ଜଡେ ବିମୋହିତ ସ୍ୱନାମ ଗୋତ୍ରେ କି ବାପଳ ମୋ ଭାଗ୍ୟେ ତୁମ୍ଭେ ଯେ ମିଳିଲ ଆଜ ମୋ ଭାଗ୍ୟ ଗୋଚର ଦେଖିଲି ନୟନ ଗୋଚର ଯାକୁ ଅଷ୍ଟାଙ୍ଗ ଯୋଗ ଧ୍ୟାନେ ଯୋଗୀ ଭାବନ୍ତି ଅନୁଦିନେ ସେ ତୁମ୍ଭ ମୋ ଭାଗ୍ୟେ ଆଗତ ଏଣୁ ମଣିଲି ଅଦ୍ଭୁତ ଏ ପୁରେ କରିବା ବିଶ୍ରାମ ଭୁଞ୍ଜ ସ୍ୱଇଚ୍ଛା ସୁଖେ କାମ ମୁଁ ଆଣି ସର୍ବନିୟୋଜିବି ଏହା କତୁଲେ ମୁଁ ସେବିବି ଏ ମୋର ନବମୁଖ ପୁର ଏ ପୁର ଅଧିଷ୍ଠାନ କର ମୋ ସଙ୍ଗେ କର ରତି ଯୋଗ ଏ ସତ ସମ୍ବତ୍ସର ଭୋଗ ଏ ବିନୁ ଏ ତୁମ୍ଭ ବିନୁ ଯେ ବାଜନ କେରତି କରେ ତା ସଙ୍ଗେଣ ସେ ପଣ୍ଡିତ ହୀନ ଦେଇ ତାରତି ସୁଖେ ଜ୍ଞାନ ନାହିଁ ତା ପରଲୋକ ଚିନ୍ତା ନ ଜାଣେ କର୍ତ୍ତା ଓ କରତା କେବଳ ପଶୁ ତୁଲ୍ୟ ସେଇ ତା ସଙ୍ଗେ କେବା ବିଳାସଇ ଏ ପୁରେ ସର୍ବକର୍ମ ସାଧି ଧର୍ମାର୍ଥ କାମ ମୋକ୍ଷ ଆଦି ପୁତ୍ର କଳତ୍ର ସୁଖ ଯଶ ଏ ପୁରେ ସର୍ବ ପ୍ରକାଶ ଯେ ଲୋକ ନିର୍ମଳ ବିଶୋକ ତାକୁ ଭାବନ୍ତି ଜ୍ଞାନୀ ଲୋକ ସେ ଲୋକ ଏତି ସାଧି ପାଇ ଯେଣୁ ଏ ପୁରୀ ସୁଖମୟୀ ପିତୃଦେବତା ମହାରୁଷି ସୁଖ ଲଭନ୍ତି ଜଇଁ ଆସି ଏ ଭାବେ ଗୃହସ୍ଥ ଆଶ୍ରମ ରଖଇ ସର୍ବଲୋକ ଧର୍ମ ଏଣୁ ଏ ପୁରେ କର୍ମେ ଥାଇ ଯେ ଭୋଗ ବାଛା ନ ଇଚ୍ଛଇ ତାହାକୁ ବୋଲଟି ଅଜ୍ଞାନ ବିବେକ ନୁହେଁ ତାର ମନ ସେ ଅବା ଅଜ୍ଞାନ ଯୁବତୀ ତୁମ୍ଭର ପ୍ରାୟ ପାଇପତି ବିହାର ନ କରେ ତା ତୁଲେ ତ ସ୍ୱାମୀ ଆସି ଯେବେ ମିଳେ ବ୍ୟର୍ଥ ସେ ନାରୀର ଜୀବନ ନ କଲା ବୁଝେ ଆଲିଙ୍ଗନ ସ୍ୱଚ୍ଛରେ
ସ୍ୱଚ୍ଛାରେ ଆସି ଯେବେ ମିଳେ ବରଣ ନ କରେ ସେ ବୋଲେ ଦିକ ସେ ନାରୀର ଜୀବନ ତାଙ୍କ ବିଶ୍ୱାସେ ଧର୍ମହୀନ ଯେ ସୁଖ ଭୋଗ ନ ଇଚ୍ଛିବ ସେ ବ୍ୟର୍ଥ ଜୀବନେ ବଞ୍ଚିବ ତୁମେ ଯେ ବଡ଼ ଭାଗ୍ୟବନ୍ତ ଦିନ ଉଦାହରଣେ ସମର୍ଥ ଏବେ ଯେ ତୁମେ ଦୟା କରି ଓଇଲ ମୋ ଦୁଃଖ ନିବାରି ଯେବେ ସୁଦୟା ମୋତେ ହେବ ସତେ ବରଷ ଏତେ ଥିବ ଏମନ୍ତେ ତା ବାକ୍ୟେ ରାଜନ ସେ ନାରୀ ବସେ ପୁରଞ୍ଜନ ସେ ପୁରେ କଲେ କ ବସନ୍ତି ସତେ ବରଷ ରଙ୍ଗେ ମାତି ଗାୟକ ମାନେ ଯେ ଗାବନ୍ତି ସେବେନି ବିହାର କରନ୍ତି ସେ ସଖୀ ମାନଙ୍କୁ ଘେଣିନ ସରସୀ ଜଳରେ ପଶିନ ନିଦାଗ କାଳେ ସେ କ୍ରୀଡ଼ନ୍ତି ସେ ପୁର କେବେ ନ ଛାଡ଼ନ୍ତି ଏବେ ସେ ପୁର ଦ୍ୱାର ମାନ କହିବା ଯେଦିଗେ ଯେ ବଣ ଉର୍ଦ୍ଦେଶ ପଥ ଦ୍ୱାର ତାର ତା ଅଧ ଭାଗ ବେନି ଦ୍ୱାର ଏ ଦ୍ୱାର ମାନକେ ନୃପତି ଯେ ବିଷୟ ଆସ୍ୱାଦନ୍ତି ଏ ପୁରେ ଈଶ୍ୱରଟି ସେଇ ତାକୁ ନ ଜାଣନ୍ତି କେହି ଉପର ସପ୍ତ ଦ୍ୱାର ଶୁଣ ଯେ ରୂପେ ହୋଇଛି ନିର୍ମାଣ ଯେ ପୂର୍ବେ ତହିଁ ପଞ୍ଚ ଦ୍ୱାର ଅଗ୍ରେ କହିବା ନାମ ତାର ଖୋଦେ ତା ଅଭିମୁଖୀ ଦୁଇ ଯେ ଦ୍ୱାରେ ରୂପ ସମ୍ପାଦଇ ନଳିନୀ ନାଳିନୀ ଯେ ଦ୍ୱାର ଏ ପୂର୍ବ ଭାଗ୍ୟେ ଅଛି ତାର ଏ ଦ୍ୱାରେ ଅବଧୂତ ସଖା ସୁଗନ୍ଧ ଘେନୁତା ଏକା ମୁଖ୍ୟା ନା ମେଣ ଏକ ଦ୍ୱାର ଉଭୟ କର୍ମ ସାଧ୍ୟ କର ବିବିଧ ଆସ୍ୱାଦ ବଚନ ଏ ଦ୍ୱାରେ ଘେନେ ପୁରଞ୍ଜନ ରସ ଆସ୍ୱାଦ ବାକ୍ୟ ଦୁଇ ଏବେ ନି ଦ୍ୱାରେ ସେ ଘେନଇ ଯେବେ ପିତୃ ଯେ ନାମ ଏବେ ନି ଦ୍ୱାର ଦକ୍ଷ ବାମ ଯେ ଦ୍ୱାର ବିଷୟେ ରାଜନ ଶବ୍ଦାଦି କରେ ସମ୍ପାଦନ ଦକ୍ଷିଣ ଉତ୍ତର ପାଞ୍ଚାଳ ରାଜ୍ୟପାଳ ମହିପାଳ ପଶ୍ଚିମେ ଆସୁରୀ ତା ନାମ ସେବେନି ଦ୍ୱାରେ ଯେ ବା କର୍ମ ଗ୍ରାମକ ନାମେ ଯେ ବିଷୟ ଯାହାକୁ ବୋଲଟି ବ୍ୟବାୟ ସେ ଦ୍ୱାରେ ପ୍ରଜା ଉତ୍ପତ୍ତି ଦୁର୍ମଦ ସହିତେ ନୃପତି ନିର୍ଗତି ନାମଟି ଯାହାର ମଳ ଉତ୍ସର୍ଗେ ସେ ହୁଦ୍ୱାର ବୈଶେଷ ବିଷୟକୁ ଯାଇ ଲୁବ୍ଧକ ମନ୍ତ୍ରୀ ସଙ୍ଗେ ଥାଇ ଏପୁରେ ଯେତେକ ଅଛନ୍ତି ଏ କେହି ଅନ୍ଧ ଯେ ନୁହନ୍ତି ନିର୍ବାକ ପେଶକୃତ ଦୁଇ ଏଥାଇ ଅନ୍ଧ ରୂପେ ତହିଁ একই অন্ধ সে রাজন করই আদান প্রদান যে আর অন্ধতা পয়র তই গমই নূপবর সে রাজা অন্তপুরে বসে বিশুচি জ্ঞানী তাই পাশে বিশুচি নামে যেউ এক তাহার সর্বদিগে মুখ নিত্য সে রাজা সঙ্গে তাই যেনে পে সই তেনে যাই সে ক্ষণে ন ছাড়ই তাকু অনাই তাই তা আজ্ঞাকু এ রূপে রাজা পুরঞ্জন সে পুরে ঠাই অনুক্ষণ কে বাবা মোহ পাউথাই কেবে অরস ভাব হই
क्षणके होइयत ज्ञान क्षणके लभई चेतन से काम सुखे देई चित एणु होइला ज्ञान होत ता पत्नी जेणे प्रवर्ताई से मार्गे राजन गमई से मध्य पान जेबे करे राजा पीबई स्नेह बरे जेबे से करई भोजन ता प्रीते भुंजई राजन से जेबे आनंदे भजई ता लागी राजा मोद होई से जेबे करई रोदन ता पछे बिलापे राजन से गीत गाबन्ते सुंदरी राजन गाए अनुसरी आनंदे हसे जेबे राणी ता भावे हसे नूपमणि वचन कहते रमणी से भावे कहे नूपमणि से जेबे व्यग्र गते जाई से भावे राजन गमई ता पत्नी करते आसन तेवे से करई शयन एमते से नारी राजा को सब से रखिला ताहाकू ता बिना आज्ञा रे राजन न करे अन्य कर्म मान ता बसे होइला आयत राजार जन्म हेला व्यर्थ से क्रीड़ा मृग जीव प्राय स्त्री बसरे रहे राय तुम्बे जे सने भो राजन स्त्री बसे हराई लज्ञान से भावे पुरंजन राय स्त्री बसे ज्ञान कला क्षये ता दिन गला पत्नी बसे असत्य मिथ्या अभिलाषे जे प्राणी स्त्री बसवंती से पूर्व पुण्य विनाशंती इहलोकरे अपजस देहांते नरके प्रवेश स्त्री संग दोष राये धर्मादि ज्ञान मार्ग क्षये स्त्री संग फल किंचित श्रेय नाही जही ए तू शुद्ध चित्त धर ए संग दूरे परिहर तू शास्त्र मार्गे हे राजन विचार कर अनुमान एमते नाना धर्म बाट से मुनि बुझाए उचाट प्राचीन बरई नारद ए पुरंजनर संवाद ए आजे श्रवणे शुणन्ति अथवा वद ने गुणन्ति खण्डयी माया द्वन्द्वबोध ज्ञान वर्धित आत्मा शुद्ध वर्णयी दास जगन्नाथ भाषा प्रबंधे भागवत इति श्रीमद्भागवते महापुराणे पारमांस्यां संहितायां चतुर्थ स्कंदे प्राचीन वही नारद संवादे पुरंजन उपाख्यानं नाम पंचविंश अध्याय आष्टंता काली षड्विंश अध्याय विमस्यापि रणे भंगो मुनेरेपि मति ब्रह्म जदि शुद्धमशुद्धवान् मम दोष न विद्यते। जय जगन्नाथ जय जगन्नाथ जय जगन्नाथ।